ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ଡାଲମା। ଯେମିତି ମନ୍ଦିରରେ ଡାଲମା ତିଆରି ହୁଏ, ସେମିତି ହିଁ ଲାଗିବ। ଆପଣମାନେ ଥରେ ଏହି ପ୍ରକାରରେ ଡାଲମା ବନେଇକି ଖାଆନ୍ତୁ, ତାପରେ ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଡାଲମା। ତା ପାଇଁ, ଡାଲମା ବନେଇବା ପାଇଁ ମୁଁ ନେଇଯାଇଛି ସବୁ ପରିବା। ତାକୁ ସବୁ ବଡ଼ ବଡ଼ ଖଣ୍ଡ କରିକି କାଟି ନେଇଛି। ଗାଜର, ପପେୟା, ବାଇଗଣ, ଆଳୁ, ବୋଇତାଳୁ, ସଜନା ଛୁଇଁ ଆଉ ଗୋଟେ ଟମାଟର ନେଇଛି। ଆଉ ଡାଲି ଭିତରେ ନେଇଛି ହରଡ଼ ଡାଲି ଆଉ ମୁଗ ଡାଲି, ଦୁଇଟା ମିଶାଇକି ମୁଁ ସେଥିରେ ଡାଲମା କରିବି। ତାପରେ ମୁଁ ଗୋଟେ ପ୍ରେସର୍ କୁକର୍ ନେଇଛି। ସେଥିରେ ମୁଁ ସବୁ ପରିବାକୁ ଦେଇଦେବି ଆଉ ମୁଗ ଡାଲି, ହରଡ଼ ଡାଲି ଦୁଇଟାକୁ ଭଲସେ ଧୋଇ ଦେଇକି ସେଥିରେ ମୁଁ ଦେଇଦେବି। ତାପରେ ଟମାଟୋ ଗୋଟେ ଯେଉଁ କାଟିକି ରଖିଥିଲି, ବଡ଼ ଖଣ୍ଡ, ବଡ଼ ବଡ଼ ଖଣ୍ଡ କରିକି ଟମାଟର କାଟିକି ରଖିଥିଲି, ସେଥିରେ ଦେଇଦେବା। ତାପରେ ମୁଁ ଆବଶ୍ୟକ ଅନୁସାରେ ଯେତିକି ପାଣି ଦରକାର ତାକୁ ମୁଁ ପାଣି ଦେଇଦେବି। ଦେଇ ଦେଇକି ତାକୁ ତା ଦେହରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଅର୍ ହଳଦୀ ପକାଇକି ତାକୁ ଦୁଇଟା ସିଟି ଲାଗିବା ଯାଏ ମୁଁ ତାକୁ କୁକର୍ରେ ସିଝେଇ ଦେବି। ଦୁଇଟା ସିଟି ଗଲେ ତାକୁ ବନ୍ଦ କରିଦେବି। ଗ୍ୟାସ୍ ବନ୍ଦ କରିଦେଇକି ସେଥିରେ ମୁଁ ଆଉ ମୁଁ ତା ଦେହରେ ଗୁଣ୍ଡ ପକାଇବା ପାଇଁ ଯେଉଁ ଲଙ୍କା, ଗୋଟା ଲଙ୍କା ଆଉ ଗୋଲମରିଚ, ଜିରା ଆଉ ଆମର ଇଲାଇଚି, ସେଥିରେ ତାକୁ ମୁଁ ଭାଜି ନେବି। ଭାଜି ନେଇକି ତ ଆମର ଯେଉଁ କୁଟୁଣି ସାହାଯ୍ୟରେ ତାକୁ କୁଟି ନେବି। କୁଟି ପୁରା ପ୍ଲେନ୍ କରିଦେବି, ଯେମିତି ଗୁଣ୍ଡ ଆମର ପକାଇଲେ ଏମିତିକା ଜଷ୍ଟ ଦରଦରା ଟିକେ ରହିବ, ସେ ଭଲ ଲାଗିବ ପକାଇଲେ। ତାପରେ ମୁଁ ସିଟି ଖୋଲି ଦେଇକି, ସେଥିରୁ ବାମ୍ଫଟାକୁ କାଢ଼ି ଦେଇକି ସେଥିରେ ମୁଁ କ'ଣ କରିବି ଦେଖନ୍ତୁ। ଭଲସେ ସିଝି ଯାଇଛି ଆଉ ସବୁ ପରିବା ଆରାମସେ ସିଝି ଯାଇଛି ଆଉ ସବୁ ଠିକ୍ ଅଛି। ପାଣି ବି ସବୁ ଏତିକି ହିଁ ଦରକାର, ଆଉ ବେଶୀ ନୁହେଁ କି କମ୍ ହେଲେ ବି ଭଲ ଲାଗିବନି। ଏତିକି ହିଁ ଠିକ୍ ଅଛି। ଆଉ ତାପରେ ତା ଆମେ ଡାଲମାରେ ଛୁଙ୍କ ଦେବା ପାଇଁ ଏବେ ଆମେ ନେବା, ଗ୍ୟାସ୍ ଅନ୍ କରିକି ଗୋଟିଏ ମୁଁ ଚାମଚ ନେଇଛି। ଆପଣଙ୍କ ପାଖରେ ଯେଉଁଥିରେ ବି ଆପଣ ଛୁଙ୍କ ପାଇଁ ଆପଣ ନେଇପାରିବେ। ମୁଁ ଗୋଟିଏ ଚାମଚରେ, ଯେମିତି ବଡ଼ ଚାମଚ ଆମର ଡାଲମା ବାଢ଼ନ୍ତି, ସେଇ ଚାମଚରେ ମୁଁ ସେଥିରେ ଗରମ କରିକି ତାକୁ ତେଲ ଦେଇଛି। ସୋରିଷ ତେଲ ନେଇଛି ଆଉ ଜିରା ଫୁଟଣ ଆଉ ଶୁଖିଲା ଲଙ୍କା ଗୋଟେ ନେଇଛି ଆଉ କଢ଼ିପତ୍ତା ନେଇଛି। ନେଇକି ତାକୁ ମୁଁ ଦେଇ ଦେଇଛି, ଡାଲମାରେ ଛୁଙ୍କ ପକାଇ ଦେଇଛି। ଛୁଙ୍କ ଦେଇ ଦେଇକି ତାକୁ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ପୁଣି ଥରେ ଗ୍ୟାସ୍ରେ ବସେଇକି ମୁଁ ତାକୁ ଫୁଟେଇ ନେବି। ଗ୍ୟାସ୍ରେ ଫୁଟେଇ ନେଲା ପରେ, ତାପରେ ମୁଁ ସେଥିରେ ଯେଉଁ କୁଟିକି ରଖିଥିଲି, ସବୁ ଭାଜିକି ତାର ଯେଉଁ ଗୁଣ୍ଡଟା କରିକି ରଖିଥିଲି, ମୁଁ ସେଥିରେ ପକାଇଦେବି। ପକାଇ ସାରିଲା ପରେ ତାକୁ ମୁଁ କିଛି ସମୟ ପାଇଁ ତାକୁ ପୁରା ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କ'ଣ ହେବ ନା, ତାର ବାସ୍ନାଟା ଯେଉଁ ତାହାରି ଭିତରେ ସେଇଟା ଭଲ ତାର ଟେଷ୍ଟ ଆସେ, ବାସ୍ନା ବି ଆସେ। ଏମିତି ଥରେ ବନେଇକି ଖାଆନ୍ତୁ ଡାଲମା ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।